ଗୋଟେ ଆଲୋଡ଼ନ ସୃଷ୍ଟି ହେଲା ଭଳିଆ ହେଲା। ଆଚ୍ଛା କ'ଣ ଗୋଟେ ଆଲୋଡ଼ନ ମୁଁ ତ କଥା ଦେଲି ଦିବାକର ଭାଇଙ୍କି ଗୋଟେ ନଗଲେ ଖରାପ କଥା ଏତେ ପରି କହିଛନ୍ତି। ଯାହା ହଉ କିନ୍ତୁ ଯିବ ନଭେମ୍ବର ମାସ ଶୀତ କୋରାପୁଟରେ ବି ଭୀଷଣ ଶୀତ। ତ ସକାଳୁ ଉଠିକିରି ଗାଧୁଆ ପାଧୁଆ କରିକିରି ମୁଁ ଆଉ ଗେଷ୍ଟ ହାଉସ୍ ଗଲିନି, ସିଧା ପଳେଇଲି ସେଠି। ଗଲାବେଳକୁ ସବୁ ଫ୍ଲାଗ୍ ବ୍ୟବସ୍ଥା ହେଉଛି କେମିତି ଗୋଟେ ହେଇଯାଏ ଦେଖନ୍ତୁ ମଣିଷ ଜୀବନରେ। ତା ଯେଉଁ ଚିନ୍ତାଧାରା ସବୁ କ'ଣ କେମିତି କରାଯିବ, କାହା ପଛରେ କେଉଁ ପ୍ରୋଗ୍ରାମ୍ କେମିତି କ'ଣ କି ସ୍ଲୋଗାନ ଇତ୍ୟାଦି ଇତ୍ୟାଦି ଯେଉଁ ଅଛି। ତାପରେ ପତାକା ତଳେ ଆମର ଜାତୀୟ ସଙ୍ଗୀତ ବୋଲାଯାଏ, ତାର ଗୋଟେ ବି ସେମିତି ଅଛି। ଏଇ ଯେଉଁ କ'ଣ ସେଟା ଶ୍ୟାମଳାଂ ସୁଫଳାଂ ସୁଜଲାಂ ସୁଫଲାಂ ମଲୟଜ ଶୀତଲାಂ ମାତରಂ ବନ୍ଦେ ମାତରಂ। ସେଟା କାହାର ଲେଖା? ଏଇ ଯେଉଁ ବଙ୍କିମଚନ୍ଦ୍ର ଲେଖା, ସେଟା ଗାୟନ କରାଯାଏ। ତାପରେ ମାଙ୍କର ସ୍ଲୋଗାନ ଦେବେ। ଏମିତି ଗୋଟେ ସ୍ଲୋଗାନ ହେଉଛି ଭିକ୍ଟ୍ରି ଟୁ ଦି ଡିଭାଇନ୍ ମଦର। ଭିକ୍ଟ୍ରି ଟୁ ଦ ଡିଭାଇନ୍ ମଦର। ଡିଭାଇନ୍ ମଦର। ଆପଣଙ୍କର ଯେକୌଣସି ଫଙ୍କସନ୍ ହେଉନା କାହିଁକି, ସେ ରବୀନ୍ଦ୍ରଙ୍କର ହଉ, ମଦନଙ୍କର ହଉ, ଯାହା ହଉ, ଭିକ୍ଟ୍ରି ଟୁ ଦି ଡିଭାଇନ୍ ମଦରଟା ଗୋଟେ ବଡ଼ ସ୍ଲୋଗାନ। ଏବଂ ସେଇଟା ଶୁଣିଲେ ଏବଂ କହିଲେ ଆପଣଙ୍କୁ ଭାରି ଗୋଟେ ଗର୍ବ ଫିଲ୍ ହେବ, ବୁଝିଲେ। ତ ସେମିତି ସବୁ ହେଲା। ମୋ ଦ୍ୱାରା ଫ୍ଲାଗ୍ ହୋଏଷ୍ଟିଂ କରାଇଲେ। ଆଚ୍ଛା, ମୁଁ ତ ପ୍ରଥମ ଥର ଫ୍ଲାଗ୍ ହୋଏଷ୍ଟିଂ କରୁଛି। ତାପରେ ଯେହେତୁ ଜାତୀୟ ପତାକା ନୁହଁ, ମଝିରେ ମାନଙ୍କର ସିମ୍ବଲଟେ ଗୋଟେ ଥିବ, ଆଉ ଗୋଟେ ଫିକା ନୀଳ ରଙ୍ଗର ଥିବ ପତାକା ରଙ୍ଗର। ତ ହେଲା। ତାପରେ ସବୁ ଧାଡ଼ି ବାନ୍ଧିକିରି ମାଙ୍କ ରୁମ୍କୁ ଗଲେ, ସମସ୍ତେ ସେଠି ବସିଲେ। ଆଉ ତାପରେ ସେଦିନ ତାତ୍ପର୍ଯ୍ୟ ବିଷୟରେ ଦିବାକର ଭାଇ ଅଳ୍ପ କିଛି କଥା, ବଡ଼ମାନେ କି ଥାଆନ୍ତି, ପିଲାମାନେ ଥିଲେ, ଲେଡ଼ିଜ୍ ମାନେ ଥିଲେ। ତ ମୁଁ ବସ୍ ଶୁଣିଲି। ଶୁଣିକିରି ମୁଁ ବାହାରିଲି ଆସିବାକୁ। ମୋତେ ଦିବାକର ଭାଇ କହିଲେ, ଭାଇ ଆଜି ଆପଣ ଘରେ ରୋଷେଇ କ'ଣ? ଆଉ ମୁଁ ଅପାଙ୍କୁ କହିଲି। ମୁଁ କହିଲି ଅପାଙ୍କୁ କହିଦେଲେ କ'ଣ ମୋର ଗେଷ୍ଟ ହାଉସ୍ରେ ଖାଇବା ପାଇଁ ନାହିଁ, ମୁଁ ଖାଇଦେବି। ତ ନାଇଁ ନାଇଁ, ଆଜି ଆପଣ ଆମର ଗେଷ୍ଟ ହିସାବରେ ଆସିବେ। କହୁଛନ୍ତି ଭାଇ, ଏଣେ କହୁଛନ୍ତି ଗେଷ୍ଟ ହିସାବରେ ଆସିବେ। ନା ମୁଁ ନିଶ୍ଚୟ ଆସିବି ହେଲା। ତାପରେ ସେଦିନ କିଛି ବିଶେଷ କାମ ନଥାଏ, ମୁଁ ଏମିତି ଆସିବି। ତାପରେ ଆମର କ'ଣ ଯେ ରିଲେ ହେଇକିରି ଗୋଟେ ନାମ ଜପ ଅଧଘଣ୍ଟା ଲେଖା ସମସ୍ତେ ଜଣେ ଜଣେ ବସିବେ, ଜଣେ ହଉ ଦୁଇ ଜଣ ହଉ ବସିବେ। ତାଙ୍କୁ ଆଉ ରିଲିଭ୍ କରିବେ ପୁଣି ଦୁଇ ଜଣ। ତାପରେ ଅନ୍ୟମାନେ ଯିଏ ଆସି ବସିପାରିବେ, ନିହାତି ମିନିମମ୍ ଅଧଘଣ୍ଟାଏ ବସିବେ। ମୁଁ ସେଦିନ ଭାଗ ନେଲି, ବସିଲି। ମେଡ଼ିଟେସନ୍ ଯେଉଁ ଧ୍ୟାନ ଯେଉଁ ହେବା କଥା, ସିଏ ସେମିତି ସ୍ୱାଭାବିକ ଭାବରେ ହେଉନଥାଏ। କିନ୍ତୁ ତଥାପି ମୁଁ ଦେଖୁଥାଏ ଅନ୍ୟମାନେ ବସୁଛନ୍ତି, ମୁଁ କାହିଁ ବସିପାରିବି। ଆଚ୍ଛା, ବସିଲି, ଘଣ୍ଟାଏ ବସିଲି, ଅଧିକା ବି କିଛି ସମୟ ବସିଥିଲି। ତାପରେ ମୋ ମୁଣ୍ଡରେ ଜଣେ ହାତ ମାରିଲା। ମୁଁ ସେଠୁ ଉଠିକିରି ପ୍ରଣାମ କରିଲି, ଉଠିକିରି ଆସିଲି, ଖାଇ ଉଠିଲି। ସନ୍ଧ୍ୟାବେଳକୁ ପାଠିଚକ୍ର ଗଲୁ। ଆଚ୍ଛା, ସନ୍ଧ୍ୟାବେଳକୁ ଗଲୁ, ପାଠିଚକ୍ର ହେଲା। ଆଉ ଏଇ ଯେଉଁ ସିଭିଲ୍ ଦିବସ ବିଷୟରେ ପଢ଼ାଗଲା, ବୁଝାଗଲା। ଆଉ ତ ଏଟା ସବୁ ଦେଖିଲି। ସେତେବେଳକୁ 8ଟା 9ଟା ରାତି ହେଲାଣି। ମୁଁ କହୁନି, ସେଇ ଭିତରେ କହୁଥିଲି ମନେ କଥା। ସୁଲୋପା ବୋଲି ଜଣେ ଥିଲା, ତାର ଜଣେ ଭିଣେଇ ଥିଲେ, ବିଜୟକାନନ୍ଦ। ତ ସୁଲୋପା ହେଉଛି ସେ ସ୍କୁଲର
ଭାଇସ୍ ପ୍ରିନ୍ସିପାଲ୍ ଭଳିଆ ଆଉ କ'ଣ ହୁଁ, ସିନିୟର ହୁଁ। ସେ ବି ସିନିୟର ଲୋକ ହୁଁ, ସେ ସବୁ ଅନମ୍ୟାରେଡ୍ ବୁଝିଲେ ତ ମୁଁ ଏମିତି ସେ ସ୍କୁଲଟା ହେଉଛି କ'ଣ ପାସ୍ ହେଇଯିବି ଗାଡ଼ିଆ ଜାଗାଟା ତ ଉପରେ ସ୍କୁଲ ତା ତଳେ ଗୋଟେ ଲ୍ୟାବ୍ ଗୋଟେ ପାସ୍ କେତେଟା ଅଛି ତା ତଳେ ଆଉ ଗୋଟେ ଅଛି ମନେ କରନ୍ତୁ ଆପଣ ସେ ବାରଣ୍ଡାଟାକୁ ଯଦି ଗୋଟେ ଷ୍ଟେପ୍ ନେବେ ତାହେଲେ ବାରଣ୍ଡା ତଳକୁ ମୁଁ ଖସି ଆସିଛି ମୁଁ ଗୋଟେ କ'ଣ ଘୋଡ଼େଇ ହେଇଛି ଆଉ ଚୁଲୁପା ବି ଗୋଟେ ଶାଲ ଘୋଡ଼େଇ ହେଇଛି ସେ କହୁଛି ବୁଝିଲ ବିଜୟ ଭାଇ ହୁଁ। ଆଜି ନା ଭାରି